ଜୀବନର ସତ୍ୟକୁ କେବଳ ଏତିକି ଜାଣିବାର ଅଛି ଯେ ଦୁଃଖରେ ଏକୁଟିଆ ରହିବାକୁ ପଡ଼େ ଓ ସୁଖରେ ସାରା ଦୁନିଆ ସାଥିରେ ରହେ। ଲୋକେ କହନ୍ତି ଯେ ଯେତେବେଳେ କୌଣସି ନିଜର ଲୋକ ଦୂରକୁ ଚାଲିଯାଏ ତେବେ ବହୁତ କଷ୍ଟ ହୁଏ, କିନ୍ତୁ ଅଧିକ ଦୁଃଖ ସେତେବେଳେ ହୋଇଥାଏ ଯେତେବେଳେ ନିଜର ଲୋକ ପାଖରେ ଥାଇ ସୁଦ୍ଧା ଦୂରେଇ ଯାଇଥାଏ। ଯେତେ ଅଧିକ ବୟସ ବଢ଼ିଚାଲେ ସେତିକି ନିଜକୁ ଏହା ଅନୁଭବ ହୋଇଥାଏ କି ଆପଣ ନିଜ ଜୀବନରେ ସେହି ଲୋକକୁ ବ୍ୟର୍ଥରେ ହିଁ ମହତ୍ତ୍ୱ ଦେଇଛନ୍ତି। ଯେଉଁ ଲୋକମାନଙ୍କର ଆପଣଙ୍କ ଜୀବନରେ କୌଣସି ଯୋଗଦାନ ନାହିଁ, ସମୟଠାରୁ ଅଧିକ କେବଳ ସେହି ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତୁ ଯିଏକି ସବୁ ସମୟରେ ଆପଣଙ୍କ ସାଥିରେ ଠିଆ ହୋଇଛି। ଜୀବନ ଅତି ଛୋଟ, ଏଣୁ କୌଣସି ମନୁଷ୍ୟର ପିଛା କରିବା ଅପେକ୍ଷା ଆପଣ ନିଜର ସ୍ୱପ୍ନକୁ ପୂରା କରନ୍ତୁ। ଠିକ୍ ରାସ୍ତାରେ ଚାଲିବା ଟିକେ କଷ୍ଟ ନିଶ୍ଚୟ, କିନ୍ତୁ ସେହି ରାସ୍ତାରେ ଆମକୁ କେହି ତଳେ ପକେଇ ପାରିବ ନାହିଁ। ଅର୍ଥର କଥା ସମସ୍ତେ ବୁଝନ୍ତି, କିନ୍ତୁ କଥାର ଅର୍ଥ କେହି ବୁଝିପାରନ୍ତି ନାହିଁ। କେବେ କେବେ ପଡ଼ୋଶୀ ମଧ୍ୟ ନିଜ ଘରର ଅଂଶୀ ହେଉଥିଲେ, କିନ୍ତୁ ଆଜି ଗୋଟିଏ ଘରେ ଅନେକ ପଡ଼ୋଶୀ ଅଛନ୍ତି। ପଡ଼ୁ ପଡ଼ୁ ଛୁଆଟି ଚାଲିବାରେ ଲାଗିଥାଏ ଏବଂ ଡୁବିବା ଅବସ୍ଥାରେ ହିଁ ମନୁଷ୍ୟ ପହଁରିବାରେ ଲାଗିଥାଏ। ଆଘାତକୁ ଭୟ କରି କେବେ ପଛକୁ ଯାଆନ୍ତୁ ନାହିଁ, କାରଣ ଆଘାତ ଖାଇ ହିଁ ମନୁଷ୍ୟ ସବୁକିଛି ବୁଝିଥାଏ। ଅସଫଳତାରେ ତ ଅନେକ ନିନ୍ଦା ଆସିବ, କିନ୍ତୁ ନିରାଶ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ଏଇଟା ସେହି ସମୟ ଯେଉଁ ସମୟରେ ଆପଣଙ୍କର ପରିଚୟ ଅନ୍ୟମାନେ ପାଇପାରିବେ। ଯଦି ବାଘ ସହିତ ରହିବେ ତେବେ ସେ ଆପଣଙ୍କୁ ସଂଘର୍ଷ କରିବା ଶିଖାଇବ, ଯଦି ଆପଣ କୌଣସି ଗଧ ସହିତ ରହିବେ ତେବେ ସେ ଆପଣଙ୍କୁ ପରିସ୍ଥିତି ସମ୍ମୁଖରେ ମୁଣ୍ଡ ନୁଆଇବା ଶିଖାଇବ। ଏଣୁ ଜୀବନରେ ଗଧର ନୁହେଁ ବାଘର ସଙ୍ଘୀ ହେବା ଶିଖନ୍ତୁ। କ୍ରୋଧ ସବୁବେଳେ ମୂର୍ଖତାରୁ ଆରମ୍ଭ ହୋଇଥାଏ ଏବଂ ସବୁବେଳେ ଅନୁତାପରୁ ହିଁ ଶେଷ ହୋଇଥାଏ। ଆପଣଙ୍କର ଆଜିର ପରିଶ୍ରମ ଆପଣଙ୍କ କାଲିର ସ୍ୱପ୍ନର ଚାବିକାଠି ଅଟେ। ଏକ ଏମିତି ଲକ୍ଷ୍ୟ ସ୍ଥିର କର ଯାହା ଆପଣଙ୍କୁ ସକାଳେ ଶୀଘ୍ର ଉଠିବା ପାଇଁ ବାଧ୍ୟ କରିବ। ଅହଂକାର ଶିକ୍ଷା ଦିଏ ଯେ ଟଙ୍କା କେତେ ରହିଛି, ସଂସ୍କାର ଶିକ୍ଷା ଦିଏ ଯେ ପରିବାର କିପରି ଅଟେ, କଥା କହିବାର ଶୈଳୀ କହିଦିଏ ଯେ ଲୋକ କି ପ୍ରକାର, ଯୁକ୍ତି କହିଦିଏ ଯେ ଜ୍ଞାନ କି ପ୍ରକାର, ନଜର କହିଦିଏ ଯେ ଚେହେରା କିପରି, ଆଉ ସ୍ପର୍ଶ କହିଦିଏ ଯେ ଉଦ୍ଦେଶ୍ୟ କି ପ୍ରକାର। ଯଦିଓ ଆଜି କଷ୍ଟ ବଡ଼ ହୋଇଥାଏ, କିନ୍ତୁ କାଲି ସଫଳତା ମଧ୍ୟ ଆପଣଙ୍କୁ ବଡ଼ ହିଁ ମିଳିବ। ଜୀବନରେ ସବୁ ପ୍ରକାର ବାହାନାକୁ ନିଜ ପକେଟରେ ରଖନ୍ତୁ। କେବଳ ଏହି କଥାର ଧ୍ୟାନ ଦିଅନ୍ତୁ ଯେ ମୁଁ କରିପାରିବି, ବହୁତ ଭାବିବା ବନ୍ଦ କରନ୍ତୁ ଆଉ ସେହି ଦୁନିଆରୁ ବାହାରକୁ ଆସନ୍ତୁ ଯେଉଁ ଦୁନିଆ ବାସ୍ତବରେ ହିଁ ନାହିଁ। ସମୟର ନିର୍ଣ୍ଣୟ କେବେ ଭୁଲ ହୋଇନଥାଏ, କିନ୍ତୁ ଠିକ୍ ସାବ୍ୟସ୍ତ କରିବାକୁ ସମୟ ଲାଗିଥାଏ। ଗୋଟିଏ ବର୍ଷ ଲଗାତାର ଗୁରୁତ୍ୱ ଓ କଠିନ ପରିଶ୍ରମ ଆପଣମାନଙ୍କ ଜୀବନରେ ଅନ୍ୟଠାରୁ 5 ବର୍ଷ ଆଗକୁ ନେଇଯିବ। ବନ୍ଧୁତା ଓ ପ୍ରେମରେ ଫରକ କେବଳ ଏତିକି ଯେ ଅନେକ ବର୍ଷ ପରେ ମିଶିବା ପରେ ପ୍ରେମ ନଜର ଚୋରି କରେ, ଆଉ ବନ୍ଧୁତା ଆଲିଙ୍ଗନ କରିଥାଏ ପ୍ରେମରେ। କେବେ କେବେ କୌଣସି ସହର ବିଷୟରେ ଆମେ କେବଳ ଏତିକି ଜାଣିଥାଉ ଯେ ସେଇଠି ଏକ ବ୍ୟକ୍ତି ରହିଥାଏ ଯାହାକୁ ଆମେ ଅତି ଭଲ ପାଇଥାଉ। ଅନେକ ଥର ଭଗବାନ ଆମର ସମ୍ପର୍କ ନିଜେ ଭାଙ୍ଗି ଦେଇଥାନ୍ତି, କାରଣ ଆମର ଜୀବନକୁ କେହି ଖରାପ ନ କରୁ। ଆଶା ଛାଡ଼ନ୍ତୁ ନାହିଁ, କାରଣ କାଲିର ଦିନ ଆଜିଠାରୁ ବହୁତ ଭଲ ହେବ। ଜୀବନରେ ସେହି ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ଯାଅ ଯେପରି ଲୋକମାନେ ଆପଣଙ୍କୁ ହରେଇ ପଶ୍ଚାତାପ କରନ୍ତୁ, ଅନୁତାପ କରନ୍ତୁ। ଯେ କେହି ଆପଣଙ୍କ ଜୀବନରୁ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅନ୍ତୁ, ଆବଶ୍ୟକ ପଡ଼ିଲେ ତାକୁ ଗଇଠା ମାରି ବିଦା କରନ୍ତୁ। ଏଭଳି ଲୋକର ମୁହଁ ଚାହାନ୍ତୁ ନାହିଁ ଯେ କି ଆପଣଙ୍କ ମୁହଁକୁ ଚାହିଁଲା ନାହିଁ। ଜୀବନ ମଧ୍ୟ ଅଜବ ହୋଇଯାଇଛି, ଯେପରି ଖୁସି ଦେଖାଯିବା ଖୁସି ହେବାଠାରୁ ଅଧିକ ଜରୁରୀ ହୋଇଯାଇଛି। ଶରୀରକୁ ପାଇବାର ଇଚ୍ଛା ତ ପ୍ରେମକୁ ବଦନାମ କରିଦେଇଛି, ନଚେତ୍ ପ୍ରେମ ତ ଆଜି ବି ରାଧା ଓ ଶ୍ୟାମକୁ ଖୋଜୁଛି। ଯେ କେହି ପରିଶ୍ରମ କରେ ସେ ନାଁ ରଖିଥାଏ, ନଚେତ୍ ଯେ କେହି ବି
ନିଜ ପରିବାରର ଅର୍ଥରେ ଆରାମ କରିଥାଏ। କିଛି ବି ନୂଆ କରିବାରେ ସଙ୍କୋଚ କର ନାହିଁ, ଆଉ ଏମିତି ଭାବ ନାହିଁ ଯେ ପରାଜୟ ହେବ। ପରାଜୟ ତ କେବେ ହିଁ ହେବ ନାହିଁ, ବିଜୟ ମିଳିବ କିମ୍ବା ଶିକ୍ଷା ତ ମିଳିବ ନିଶ୍ଚୟ। ବେଶଭୂଷା ଓ ଚେହେରା ତ ସବୁବେଳେ ମିଛ କହିଥାଏ, ମଣିଷର ପ୍ରକୃତ ଚେହେରା ତ ସମୟ କହିଥାଏ। ଖାଲି ସମୟରେ ତ ଯେ କେହି ବି କଥାବାର୍ତ୍ତା କରିଥାଏ, ପ୍ରେମ ତ ସେତେବେଳେ ହୋଇଥାଏ ଯେତେବେଳେ କେହି ଆପଣଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ନିଜର ସବୁ ସମୟ ଖାଲି କରିଦେଇଥାଏ। ଖରାପ ସେହି ତୃତୀୟ ବ୍ୟକ୍ତି ନୁହେଁ ଯେ ତୁମ ସହିତ ଖରାପ କଥାବାର୍ତ୍ତା କରିଥାଏ, ଖରାପ ହେଉଛ ତୁମେ ଯେହେତୁ ତୁମେ ତାକୁ ଖରାପ କଥାବାର୍ତ୍ତା କରିବା ପାଇଁ ସୁଯୋଗ ଦେଇଥାଅ। ଜୀବନ ବହୁତ ଲମ୍ବା ଅଟେ, ଆଉ ସମୟ କେବଳ ଗୋଟିଏ ଦିନର ଅଟେ, ଆଉ ତାହା ହେଉଛି ଆଜିର ସମୟ। ସଫଳତାର ଚାବି କେବେ ବି ପ୍ରସ୍ତୁତିରେ ମିଳେ ନାହିଁ, ସେଥିପାଇଁ ପରିଶ୍ରମର ଆଗ୍ରହ ଥିବା ଦରକାର। ହସିବାର ଅଭ୍ୟାସ ତ କର, ଅସମ୍ଭବକୁ ପରାଜିତ କରିବା ସହଜ ହୋଇଯିବ। ଯେବେ ଅସୁବିଧାରେ ଧ୍ୟାନ ଲଗାଇବ ତେବେ ଲକ୍ଷ୍ୟ ଦେଖିବା ବନ୍ଦ ହୋଇଯିବ। ଯେବେ ଲକ୍ଷ୍ୟରେ ଧ୍ୟାନ ଲଗାଇବ ତେବେ ଅସୁବିଧା ଦେଖିବା ବନ୍ଦ ହୋଇଯିବ। କାମ କରିବା ପୂର୍ବରୁ ଭାବିବା ବୁଦ୍ଧିମାନୀ ଅଟେ, କାମ କରିବା ଅବସ୍ଥାରେ ଭାବିବା ସତର୍କତା ଅଟେ, ଆଉ କାମ କରିବା ପରେ ଭାବିବା ମୂର୍ଖତା ଅଟେ। ଶାନ୍ତି ଏ ଦୁନିଆର ସବୁଠାରୁ ମହଙ୍ଗା ଜିନିଷ ଅଟେ, ଏଥିପାଇଁ ଶସ୍ତା ଲୋକଙ୍କ ପଛରେ ଯାଇ ଏହାକୁ କେବେ ହରାନ୍ତୁ ନାହିଁ। କେହି ନଥିବାର ଅନୁଭବ ସମସ୍ତଙ୍କୁ ହୋଇଥାଏ, କିନ୍ତୁ କାହାର ଉପସ୍ଥିତିର ସମ୍ମାନ କାହାକୁ ହୋଇନଥାଏ। ବାସ୍ ନିଜ ଅଭ୍ୟାସରେ ହିଁ ବାଧ୍ୟ ହୋଇଥାଏ ମନୁଷ୍ୟ, ନଚେତ୍ ଠିକ୍ ଭୁଲକୁ ବୁଝିବାର ଶକ୍ତି ସମସ୍ତଙ୍କର ଥାଏ। ଈଶ୍ୱର ଯାହାକୁ ଉଚ୍ଚରେ ପହଞ୍ଚିବା ପାଇଁ ଚାହାନ୍ତି ତାକୁ ହିଁ ଅଧିକ କଷ୍ଟ ଦିଅନ୍ତି, ଯାହାଫଳରେ କଷ୍ଟ ସହିତ ସଂଘର୍ଷ କରି କରି ସେ ଗୋଟିଏ ଦିନ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଉ। ଏହି ଉଦ୍ଦେଶ୍ୟ ନେଇ ଈଶ୍ୱର ତାକୁ କଷ୍ଟ ଦିଅନ୍ତି। ଲୋକେ ଆପଣଙ୍କୁ ନୁହେଁ, ଆପଣଙ୍କ ଭଲ ସମୟକୁ ଗୁରୁତ୍ୱ ଦିଅନ୍ତି। ସେହି ସୁଖକୁ ତ୍ୟାଗ କରିଦେବା ଦରକାର ଯାହା ଆଉ କାହା ଦୁଃଖର କାରଣ ହୋଇଥାଏ। କେହି ନିଜ ଜୀବନରେ ଏକୁଟିଆ ଅଟେ, କେହି ତାକୁ ସାହାରା ଦେଇନଥାଏ। ଯିଏ ଦେଇଥାଏ ସାରା ଜୀବନର ସାହାରା, ସେ ହେଉଛି ପ୍ରକୃତ ବନ୍ଧୁ। ଲୋକମାନେ ତ ନିଜର ବନ୍ଧୁ ବଦଳାଇବାରେ ଅଭ୍ୟସ୍ତ, ବାହାରର ଗହଳି ଠାରୁ ତ ଅଧିକ ମାରାତ୍ମକ ହୋଇଥାଏ ଭିତରର ଏକୁଟିଆପଣ। ପ୍ରେମରେ ଦୟା ନଥାଏ, ଅଧିକାର ଥାଏ। ଭାବିଲେ ଆପଣ ବିଲକୁଲ ଏକୁଟିଆ ଅଟ, ଆଉ ଯଦି ଠିକରେ ଭାବିଲେ ଏହା ହିଁ ସତ। ସମ୍ପର୍କ ଯାହା ବି ହେଉ, କିନ୍ତୁ ବାଧ୍ୟବାଧ୍ୟକତାରେ ନୁହେଁ, ମଜବୁତ ବା ବଳିଷ୍ଠ ହେବା ଦରକାର। ସୁଖରେ ସମସ୍ତେ ମିଳନ୍ତି, କିନ୍ତୁ ଦୁଃଖରେ କେହି ମିଳନ୍ତି ନାହିଁ। କିନ୍ତୁ ଦୁଃଖ କଷ୍ଟରେ ଯେ କେହି ସାଥିରେ ଥାଏ ସେ ହେଉଛି ମହାନ। ଯେତେବେଳେ ଧୈର୍ଯ୍ୟ ଆସିଯିବ ସେତେବେଳେ କିଛି ବି ଦୂରେଇବାକୁ ପଡ଼ୁ ଆପଣଙ୍କ ଜୀବନରେ କିଛି ଫରକ ପଡ଼ିବ ନାହିଁ। ବ୍ୟକ୍ତି ତା ପାଇଁ କାନ୍ଦିଥାଏ ଯାହା ପାଇଁ ସେ ହୃଦୟରେ କିଛି ଅନୁଭବ କରିଥାଏ। ତୁମକୁ ପସନ୍ଦ ତ ସମସ୍ତେ କରିବେ ସେତେବେଳେ ଯେତେବେଳେ ଲୋକଙ୍କର ତୁମର ଆବଶ୍ୟକ ପଡ଼ିବ। କିଛି ପାଇବାର ଅଛି ତ ନିଜ ଉପରେ ଭରସା ରଖ। ସାହାରା ଯେତେ ବି ସତ୍ୟ ଆଉ ଭଲ ହେଉ, ଗୋଟିଏ ଦିନ ସାଥୀ ଛାଡ଼ି ଚାଲିଯାଇଥାଏ। ସଫଳ ହେବା ପାଇଁ ଏକୁଟିଆ ହିଁ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିଥାଏ। ଲୋକ ଆପଣଙ୍କ ପଛରେ ସେତେବେଳେ ଆସନ୍ତି ଯେତେବେଳେ ଆପଣ ସଫଳ ହୁଅନ୍ତି। ପରିଶ୍ରମ ଏତେ କର ଯେ ମୂଲ୍ୟ ବି ତୁମର ସାଥୀ ହେବା ପାଇଁ ବାଧ୍ୟ ହୋଇଯିବ। ଖରାପ ସମୟରେ ଆପଣଙ୍କୁ କେହି ସ୍ନେହ କରିବାର ଲୋକ ଅଛନ୍ତି ତ ସେ ହିଁ ଆପଣଙ୍କର ପ୍ରକୃତ ମିତ୍ର ହୋଇଥାଏ। ଜୀବନରେ କିଛି କଠିନ ପଦକ୍ଷେପ ନେବାକୁ ପଡ଼ିଥାଏ, ଆଉ ଏହି ପଦକ୍ଷେପ ଗୋଟିଏ ଦିନ ଆପଣଙ୍କର ପୁରା ଜୀବନ ବଦଳାଇ ଦେଇଥାଏ। ନିଜ ଭାବନା ଉପରେ କଣ୍ଟ୍ରୋଲ କରିବା ଶିଖନ୍ତୁ, କାରଣ ଆମ ଜୀବନରେ ଅଧିକ ଦୁଃଖ ଆମକୁ ଆମର ଭାବନାରେ ରହିବା ହେତୁ ମିଳିଥାଏ। ବାରମ୍ବାର ଅସଫଳ ହେବା ପରେ ବି ନିରୁତ୍ସାହ ହୁଅ ନାହିଁ, ବରଂ ଏହା ହିଁ ଆପଣଙ୍କର ସବୁଠାରୁ ବଡ଼ ସଫଳତା। ଆମେ ଭାବୁଥିଲୁ ଯେ ଜୀବନ ବଦଳିବାରେ ବହୁତ ସମୟ ଲାଗିବ, କିନ୍ତୁ କ'ଣ ଜଣାଥିଲା ଯେ ବଦଳିବା ସମୟ ଜୀବନ ହିଁ ବଦଳାଇ ଦେବ। ଅସଫଳତାରେ ତ ଅନେକ ନିନ୍ଦା ଆସିବ, କିନ୍ତୁ ନିରାଶ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ଏହା ସେହି ସମୟ ଯେଉଁ ସମୟରେ ଆପଣ ପରିଚୟ ପାଇବେ।